ଆମ ଦୈନନ୍ଦିନ ଜୀବନରେ ଆମେ ମନର ଭାବକୁ ପ୍ରକାଶ କରିବା ପାଇଁ ବିଭିନ୍ନ ବାକ୍ୟ ଏବଂ ଖଣ୍ଡ ବାକ୍ୟର ବ୍ୟବହାର କରିଥାଉ। ସେହିଭଳି ବାକ୍ୟ ଏକ ନିର୍ଦ୍ଦିଷ୍ଟ ଉକ୍ତି ଯାହା ଆମର ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରିଥାଏ। ଯଦି ଆମେ ଦେଖିବା 3ଟି ଉଦାହରଣ ନେବା। କ ଉକ୍ତିଟି ଦେଖିବା ଅରୁଣ କାଲି, ଖ ଉକ୍ତିଟି ଗଛରେ ଚଢ଼ି, ଗ ଉକ୍ତିଟି ଆମ୍ବ ତୋଳିଥିଲା। ଏହି 3ଟି ସମ୍ପୂର୍ଣ୍ଣ ଅଲଗା ଭାବରେ ଲେଖିଲେ ଏହି କୌଣସି ମଧ୍ୟ ଏକ ଉକ୍ତି ଆମର ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନାହିଁ। ତେଣୁ ଏହା ସମ୍ପୂର୍ଣ୍ଣ ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ନୁହନ୍ତି ଏବଂ ଏହି 3ଟି ବାକ୍ୟ ଖଣ୍ଡ ବାକ୍ୟକୁ ଆମେ ଯଦି ସଂଯୁକ୍ତ କରନ୍ତି ନୂତନ ବାକ୍ୟଟି ହେବ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏହି ବାକ୍ୟଟି ଆମର ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି। ଯେହେତୁ ଏହି ବାକ୍ୟଟି ସ୍ୱୟଂ ସାର୍ଥକ ଏବଂ ସ୍ୱାଧୀନ ଆମେ ତାହାକୁ ସମ୍ପୂର୍ଣ୍ଣ ବାକ୍ୟ ବା ବାକ୍ୟ ବୋଲି କହିପାରିବା। ଅନ୍ୟ ଅର୍ଥରେ କହିବାକୁ ଗଲେ ଏକ ବା ଏକାଧିକ ପଦ ମିଳିତ ହୋଇ ଆମର ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମେ ତାକୁ ବାକ୍ୟ ବୋଲି କହିପାରିବା। ସେହିଭଳି ପଦ ଯେକୌଣସି ଗୋଟିଏ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହାର ହୁଏ ତାକୁ ଆମେ ପଦ ବୋଲି କହିବା। ତାହେଲେ ଆମେ ଏହି ଟପିକ୍ରେ ଆଜି ବାକ୍ୟର କେତେକ ଲକ୍ଷଣ ଯେପରିକି ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ଛଡ଼ା ବାକ୍ୟାଂଶ ଏବଂ ଖଣ୍ଡ ବାକ୍ୟ ସମ୍ପର୍କରେ ପଢ଼ିବା। ଏକ ଶୁଦ୍ଧ ଏବଂ ସମ୍ପୂର୍ଣ୍ଣ ବାକ୍ୟରେ ସାଧାରଣତଃ 3ଟି ଲକ୍ଷଣ ପରିଲକ୍ଷିତ ହୁଏ। ପ୍ରଥମଟି ଯୋଗ୍ୟତା, ଦ୍ୱିତୀୟଟି ଆକାଂକ୍ଷା ଏବଂ ଆସକ୍ତି। ଏହି 3ଟି ଲକ୍ଷଣ ଥିଲେ ହିଁ ଗୋଟିଏ ବାକ୍ୟକୁ ବା ଯେକୌଣସି ଗୋଟିଏ ଉକ୍ତିକୁ ଆମେ ବାକ୍ୟ ବୋଲି କହିପାରିବା। ପ୍ରଥମ ଲକ୍ଷଣଟି ଯୋଗ୍ୟତା। ଏଠି 3 ଗୋଟି ଉକ୍ତି ଦିଆଯାଇଛି। ପ୍ରତ୍ୟେକ ଉକ୍ତିକୁ ଲକ୍ଷ୍ୟ କଲେ ଆମେ ଦେଖିବା ପ୍ରଥମ ଉକ୍ତିଟି ବାଳକଟି ଉଡ଼ୁଅଛି। ଏଇଠି ବାଳକ ଏବଂ ଉଡ଼ିବା ମଧ୍ୟରେ କୌଣସି ସମ୍ବନ୍ଧ ନାହିଁ। ବାସ୍ତବରେ ଦେଖିବାକୁ ଗଲେ ବାଳକଟି ସ୍ୱତଃପ୍ରତ ଭାବରେ ଉଡ଼ିପାରିବ ନାହିଁ। ଦ୍ୱିତୀୟ ଉକ୍ତିରେ ଛେଳି ଗୀତ ଗାଉଛି। ଏଠି ଛେଳି ଏବଂ ଗୀତ ଗାଇବା ମଧ୍ୟରେ କୌଣସି ସମ୍ପର୍କ ନାହିଁ। ବାସ୍ତବରେ ଛେଳି ଗୀତ ଗାଇବାକୁ ପ୍ରକୃତ ପକ୍ଷେ ଯୋଗ୍ୟ ନୁହେଁ। ସେହିଭଳି ଗଛଟି ପାଣିରେ ଜଳିଗଲା। ଗଛଟି ପାଣି ଏବଂ ଜଳିବା ସହିତ କୌଣସି ସମ୍ପର୍କ ନାହିଁ। ତେଣୁ ପାଣି ଦ୍ୱାରା କୌଣସି ଜିନିଷ ଜଳିପାରିବ ନାହିଁ। ଏହି 3ଟି ଉକ୍ତିରୁ ଆମେ ଜାଣିପାରିଲେ ଏହି 3ଟି ଉକ୍ତିରେ 2ଟି ପରସ୍ପର ପଦ ସେ ପଦମାନଙ୍କ ମଧ୍ୟରେ କୌଣସି ସମ୍ବନ୍ଧ ନାହିଁ। ତେଣୁ ଏହାକୁ ଆମେ ବାକ୍ୟ ବୋଲି କହିପାରିବା ନାହିଁ। ହେଲେ ଆମେ ଜାଣିଲେ ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକ ମଧ୍ୟରେ ଯେଉଁ ପାରସ୍ପରିକ ସମ୍ପର୍କ ଥାଏ ତାହାକୁ ଆମେ ଯୋଗ୍ୟତା ବୋଲି କୁହନ୍ତି। ଯଦି କୌଣସି ବାକ୍ୟରେ ଏହି ଯୋଗ୍ୟତା ନଥାଏ ତାହେଲେ ଆମେ ତାକୁ ସେହି ଉକ୍ତିକୁ ବାକ୍ୟ ବୋଲି କହିପାରିବା ନାହିଁ। ଦ୍ୱିତୀୟ ଲକ୍ଷଣଟି ଆକାଂକ୍ଷା। ଆକାଂକ୍ଷାର ଅର୍ଥ ଅପେକ୍ଷା କରିବା ବା ଆଶା କରିବା। ଯଦି କ ଏବଂ ଖ ବାକ୍ୟକୁ ଦେଖାଯାଏ ଦେଖିବା ଆମେ ମଦନ ସହିତ ଡ୍ୟାସ୍। ଖ ଉକ୍ତିଟି ରବିବାର ଦିନ ଚପଳା ଡ୍ୟାସ୍। ମାନେ ଏହି ପ୍ରତ୍ୟେକ ଉକ୍ତି ମଦନ ସହିତ ଏହା ଏକ ସମ୍ପୂର୍ଣ୍ଣ ବାକ୍ୟ ନୁହେଁ। ଏହି ଉକ୍ତିଟି ଅନ୍ୟ ଏକ ଉକ୍ତି ବା ଅନ୍ୟ ଏକ ପଦକୁ ଅପେକ୍ଷା କରିଛି। ତାହେଲେ ଏହି ବାକ୍ୟରେ ଯେକୌଣସି ପଦକୁ ଆମେ ବ୍ୟବହାର କରୁଛନ୍ତି ସେହି ପଦ ଗୋଟିଏ ପଦ ଅନ୍ୟ ପଦର ଅପେକ୍ଷା କଲେ ତାହାକୁ ଆମେ କହିବା ଆକାଂକ୍ଷା। ମାନେ କୌଣସି ପଦର ଅର୍ଥବୋଧକତା ପାଇଁ ଗୋଟିଏ ପଦ ଅନ୍ୟ ପଦ ଉପରେ ନିର୍ଭର କଲେ ଆମେ ତାକୁ ଆକାଂକ୍ଷା ବୋଲି କହିବା। ଏହି ଆକାଂକ୍ଷା ମଧ୍ୟ ବାକ୍ୟର ଏକ ଲକ୍ଷଣ ଅଟେ। ତୃତୀୟ ଲକ୍ଷଣଟି ଆସକ୍ତି। ଆସକ୍ତିର ଅର୍ଥ ପଦ ସଂଯୋଜନା ବା ସୌନ୍ଦର୍ଯ୍ୟ। ହେଲେ ଏକ ନିର୍ଦ୍ଦିଷ୍ଟ ବାକ୍ୟରେ ନିର୍ଦ୍ଦିଷ୍ଟ ପଦ ସଂଯୋଜନା ଥାଏ। ଏହି ପଦ ସଂଯୋଜନା ବ୍ୟତିରେକେ ଯଦି କୌଣସି ଉକ୍ତି ଲେଖାଯାଏ ତାହା ବାକ୍ୟର ପଦବାଚ୍ୟ ହେବ ନାହିଁ। ଏହା ଛଡ଼ା ତାହା ମଧ୍ୟ ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିବ ନାହିଁ। ଉଦାହରଣ ସ୍ୱରୂପ ଆମେ କହିବା ମୁଁ ବିଦ୍ୟାଳୟକୁ ସାଇକେଲରେ ଗଲି। ଏହା ନ ଲେଖି ଆମେ ଲେଖିପାରିବା ମୁଁ ଗଲି ସାଇକେଲ ବିଦ୍ୟାଳୟକୁ ରେ। ଯଦି ଏପରି ଲେଖନ୍ତି ତାହା ଏହି ଉକ୍ତିଟି ଗୋଟିଏ ବାକ୍ୟ ହୋଇପାରିବ ନାହିଁ କାରଣ ଏହି ବାକ୍ୟରେ ନିର୍ଦ୍ଦିଷ୍ଟ ପଦ ସଂଯୋଜନା ନାହିଁ। ତେଣୁ ନିର୍ଦ୍ଦିଷ୍ଟ ପଦ ସଂଯୋଜନା ହିଁ ଗୋଟିଏ ବାକ୍ୟର ଲକ୍ଷଣ ବୋଲି ଆମେ କହିପାରିବା। ଏହାପରେ ଦେଖିବା
ବାକ୍ୟାଂଶ। ବାକ୍ୟାଂଶ ଅର୍ଥ ବାକ୍ୟର ଏକ ନିର୍ଦ୍ଦିଷ୍ଟ ଅଂଶ ହେଉଛି ବାକ୍ୟାଂଶ। ହେଲେ ଉଦାହରଣ, ହରିଙ୍କ କଥା ଶୁଣି ମା ଡ୍ୟାସ୍, ଘଣ୍ଟା ବାଜିଲା ଅଥଚ ପିଲାମାନେ ଡ୍ୟାସ୍। ଏହି ଦୁଇଟି ଏକ ବାକ୍ୟାଂଶ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତେକ ପଦ ସଂହତିକୁ ବାକ୍ୟାଂଶ ବୋଲି କହିବା। ମନେ ରଖିବାକୁ ହେବ, ବାକ୍ୟାଂଶରେ କୌଣସି ସମାପିକା କ୍ରିୟା ନଥାଏ। ଏବଂ ଅନ୍ୟ କ୍ଷେତ୍ରରେ ଯଦି ଦେଖିବା ଖଣ୍ଡବାକ୍ୟ କ'ଣ ହେଉଛି ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ ବୋଲି କୁହାଯାଏ। ଖଣ୍ଡବାକ୍ୟରେ ଏକ ନିର୍ଦ୍ଦିଷ୍ଟ ସମାପିକା କ୍ରିୟା ଥିଲାବେଳେ ବାକ୍ୟାଂଶରେ ଏକ ସମାପିକା କ୍ରିୟାର ଅଭାବ ଥାଏ। ଯେପରିକି ହରିର କଥା ଶୁଣି ମା, ଏଠି ବାକ୍ୟଟିର ଗୋଟିଏ କ୍ରିୟାପଦ ହେଉଛି ଶୁଣି, ଗୋଟିଏ କ୍ରିୟାପଦ ୟୁଜ୍ ହେଇଛି ଯେଉଁଟାକି ଶୁଣି, ଏହା ଏକ ସମାପିକା କ୍ରିୟା ନୁହେଁ। ସେହିପରି ଘଣ୍ଟି ବାଜିଲା ଅଥଚ ପିଲାମାନେ, ଘଣ୍ଟି ବାଜିଲା ଅର୍ଥାତ୍ ପିଲାମାନେ, ଏଥିରେ ମଧ୍ୟ କୌଣସି ସମାପିକା କ୍ରିୟା ନାହିଁ ବା ସମାପିକା କ୍ରିୟାଯୁକ୍ତ ଅଂଶ ନୁହେଁ, ତେଣୁ ଏହାକୁ କହିବା ଆମେ ବାକ୍ୟାଂଶ। ସେହିପରି ଖଣ୍ଡବାକ୍ୟରେ ଏକ ନିର୍ଦ୍ଦିଷ୍ଟ ସମାପିକା କ୍ରିୟାର ବ୍ୟବହାର ହୋଇଥାଏ, ଅନ୍ୟ ଏକ ପଦର ଅପେକ୍ଷାରେ ଥାଏ, ତାହା ମଧ୍ୟ ଏକ ସମ୍ପୂର୍ଣ୍ଣ ବାକ୍ୟ ନୁହେଁ, ବାକ୍ୟର ଏକ ଅଂଶ ବୋଲି ତାକୁ କହିପାରିବା। କିନ୍ତୁ ଏହି ବାକ୍ୟରେ, ଏହି ଉକ୍ତିରେ ଏକ ସମାପିକା କ୍ରିୟା ଥାଏ। ଯେପରିକି ଯେଉଁମାନେ ବୃଥା ସମୟ କାଟନ୍ତି, ଯେଉଁମାନେ ବୃଥା ସମୟ କାଟନ୍ତି, କିଏ ପ୍ରଥମ ହେବ, ଏଥିରେ କ'ଣ ହେଇଥାଏ ନା ଏକ ସମାପିକା କ୍ରିୟାଯୁକ୍ତ ଶବ୍ଦଟି ଥାଏ ଏବଂ ଏହା ଅନ୍ୟ ଏକ ପଦକୁ ଅପେକ୍ଷା କରିଥାଏ ସମ୍ପୂର୍ଣ୍ଣ ବାକ୍ୟ ଗଠନ ପାଇଁ।